ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ସମସ୍ତେ ମନ୍ଦିର ଯାଇ ନିଜ ପରିବାରର ସୁଖ ସମୃଦ୍ଧି, ପିଲାମାନଙ୍କର ପାଠ ପଢ଼ିବା, ସ୍ୱାମୀମାନେ କେମିତି ଭଲ ରୋଜଗାର କରିବେ, ଆମେମାନେ କେମିତି ଭଲ ରହିବା, ସେ ବିଷୟରେ ପ୍ରତ୍ୟେକ ପରିବାରର ସଦସ୍ୟ ମାଆମାନେ ଯାଇକି ମନ୍ଦିରରେ ପ୍ରାର୍ଥନା କରିଛନ୍ତି, ଭୋଗ ବି କରିଛନ୍ତି। ବିଭିନ୍ନ ପ୍ରକାର ଭୋଗ, ଛେନା, ନଡ଼ିଆ, ଘିଅ, କଦଳୀ ଇତ୍ୟାଦି ବହୁତ ଭୋଗ କରିଛନ୍ତି। କିନ୍ତୁ ସେମାନେ ତାଙ୍କ ମନ ଭିତରେ କେତେ ସଫା ଅଛି, ସେଟା ଜାଣିନାହାନ୍ତି। ଠାକୁରଙ୍କୁ ଡାକିଲା ବେଳେ ସମସ୍ତେ ଆମ ଯଦି ମନ ଭିତରେ ଯଦି କ୍ରୋଧ, ହିଂସା, ରାଗ, ପରଶ୍ରୀକାତରତା, ଈର୍ଷା, ହିଂସା ଏସବୁ ଯଦି ରହିବ, ଯେଉଁ ଷଡ଼ରିପୁ ରହିବ, ତାହେଲେ ଭଗବାନଙ୍କ ପାଖରେ ଯେତେ ଆମେ ଘିଅ, ଛେନା, ନଡ଼ିଆ ଯେତେ ତାଙ୍କୁ ଭୋଗ କଲେ ବି ସେ ତାକୁ ଗ୍ରହଣ କରିବେ ନାହିଁ। ଯେତେ ଶୁଦ୍ଧ ଘିଅ ବି ଆମେ ଯଦି ତାଙ୍କ ପାଖରେ ଲଗାଇବା, ତାହା ମଧ୍ୟ ସେ ଗ୍ରହଣ କରିବେ ନାହିଁ। ସେ କହିବେ, ତୁ ମୋ ପାଖକୁ ଆସିଛୁ ଏଇ ପୂର୍ଣ୍ଣମୀ ସଂକ୍ରାନ୍ତିରେ ଏତିକି ଲାଞ୍ଚ ନେଇକରି ମୋତେ ଦେବା ପାଇଁ, ଆଉ ତୋ ପରିବାର ପାଇଁ ଧନ ସମ୍ପତ୍ତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବା ପାଇଁ ଆସିଛୁ, କିନ୍ତୁ ତୋ ମନ ଭିତରେ ବା ବହୁତ ଘୃଣା, ବହୁତ ଈର୍ଷା। ତୁ ତୋ ଦେଢ଼ଶୁର ଏତେ ଖାଇଯାଉଛି, ତୋ ଯାଆ ବେଶୀ ଖାଇଯାଉଛି, ତୋ ଯାଆର ପୁଅ ବେଶୀ ଖାଇଯାଉଛି, ଆମ ପଡ଼ିଶା ଘରର ଲୋକ ବେଶୀ ଭଲରେ ଚଳୁଛି, ତାକୁ ବି ତୁ ଈର୍ଷା କରୁଛୁ, ହିଂସା କରୁଛୁ। ତେଣୁ ସେ ସେସବୁ ସିଏ କେବେ ଭଲ ପାଆନ୍ତି ନାହିଁ। ତେଣୁ ଭଗବାନ ସେ କଥାକୁ ଶୁଣିବା ପାଇଁ ହେଲେ, ଯେତେବେଳେ ଭକ୍ତଟିଏ ତା ପାଖକୁ କେବଳ କେବଳ ଯଦି ତୁଳସୀ କିମ୍ବା ବେଲପତ୍ର କିମ୍ବା ଜଳ ନେଇକିରି, ଧୂପଟିଏ ନେଇକି ଯାଏ ଏବଂ ଏମିତି ସମର୍ପଣ ଭାବ ନେଇ କହେ, ହେ ପ୍ରଭୁ ଲୀଳାମୟ, ହେ ପ୍ରଭୁ ଶିବ ବାବା କି କୃଷ୍ଣ ବାବା କି ମା, ଯେକୌଣସି ମା, ଯଦି ମୋ ପରିବାରର ସୁଖ ସମୃଦ୍ଧି ପାଇଁ ମୁଁ ମୋର କୌଣସି ହେଲେ ବି ଈର୍ଷା, ହିଂସା, କ୍ରୋଧ ମୋ ମନ ଭିତରେ କିଛି ନାହିଁ, ମୁଁ ପୁରା ପୁରା ସ୍ଲେଟ୍ ଭଳି ପୁରା ସଫା, ମୋ ହୃଦୟ ସଫା ଏବଂ ମୁଁ ସଫା, ମୁଁ କାହାକୁ ଈର୍ଷା କରୁନାହିଁ, ହିଂସା କରୁନାହିଁ, ତେଣୁ ମୁଁ ମୋ ପରିବାର ଉନ୍ନତି ପାଇଁ ମୁଁ ଆପଣଙ୍କ ପାଖରେ ବିନମ୍ର ପ୍ରଣିପାତ କରୁଛି। ମୋତେ ମୋ ପରିବାରର ସୁଖ ସମୃଦ୍ଧି ପାଇଁ, ମୋ ପିଲାର ଭବିଷ୍ୟତ ପାଇଁ ଭଲ ଶୁଭ ମନାସୁଛି, ମୋ ସ୍ୱାମୀର ଭଲ ପାଇଁ ଏବଂ ମୋ ପାଖ ଆଖ ମୋତେ ନିର୍ଭର କରି ରହୁଥିବା ଲୋକମାନଙ୍କର ଭଲ ପାଇଁ ମୁଁ ମୋର ମୁଁ ଆପଣଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛି। ପ୍ରଭୁ, ଓଡ଼ିଶାର ବା ଭାରତର ସବୁ ଲୋକମାନେ ଭଲରେ ରୁହନ୍ତୁ ଆଉ ମୋ ମୋ ମନ ଯେମିତି ସଫା, ମୋ ହୃଦୟ ଯେମିତି ସଫା ଏବଂ ମୁଁ ଯେମିତି ରାତି ପାହିଲେ ମୁଁ ମୋର କର୍ମରେ ମୁଁ ଲାଗିପଡ଼େ ଆଉ ମୁଁ ମୋର ସବୁ କାମ ଭଲ ଭାବରେ କରିପାରେ, ସେମିତି ଲୋକମାନେ ମଧ୍ୟ ଭଲରେ କାମ କରନ୍ତୁ ଏବଂ ଆପଣଙ୍କର ଆଶୀର୍ବାଦ ନେଇ ତାଙ୍କ ଜୀବନ ମଧ୍ୟ ସୁଖମୟ କରନ୍ତୁ। ମୁଁ ଏତିକି କହୁଛି। ଯଦି ଭାଇ ଏବଂ ଭଉଣୀମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ଆଉ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୋର ଚ୍ୟାନେଲ୍ ନାଁ ହେଲା ଅଞ୍ଜଳି ଜେନା ସ୍ପିରିଚୁଆଲ୍ ଲାଇଫ୍। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ।